ସବରିମାଲା ମନ୍ଦିରର ନିରାପତ୍ତାରେ ଲାଗିଥିବା ପୋଲିସ ଗାଡ଼ିରେ ଇସ୍ଲାମୀ ଚିହ୍ନ। ପୋଲିସରେ ଇସ୍ଲାମୀ ଚିହ୍ନ ଦେଖାଯିବାକୁ ନେଇ ଉଦ୍ବେଗ। ବିଜେପି କହିଲା କେରଳ ପୋଲିସରେ ପ୍ରବେଶ କରିସାରିଛନ୍ତି ପିଏଫ୍ଆଇର ଲୋକ। କେରଳର ପ୍ରସିଦ୍ଧ ହିନ୍ଦୁ ମନ୍ଦିର ସବରିମାଲା ମନ୍ଦିରର ସୁରକ୍ଷାରେ ଯେଉଁ ପୋଲିସ ଗାଡ଼ି ଲାଗିଛି ସେଥିରେ ଇସ୍ଲାମୀ ଚିହ୍ନ ଦେଖାଯିବା ପରେ କେରଳରେ ଏହାକୁ ନେଇ ଜୋରଦାର ବିତର୍କ ଆରମ୍ଭ ହୋଇଛି। ଦେଖନ୍ତୁ ଏହି ଫଟୋକୁ। ସବରିମାଲା ମନ୍ଦିର ଦର୍ଶନ କରିବାକୁ ଯାଇଥିବା ବେଳେ ଜଣେ ଭକ୍ତ ପୋଲିସ ଗାଡ଼ିର ଫଟୋ ଉଠାଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ କେରଳ ପୋଲିସର ଏହି ଗାଡ଼ିରେ ଇସ୍ଲାମୀ ଚିହ୍ନ ଜହ୍ନତାରା ଛପା ହୋଇଛି। କେରଳର ମାଲାୟଲମ ଭାଷାରେ ଟିଭି ଚ୍ୟାନେଲ ଜନମ ଟିଭି ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି ଯେ ଭଗବାନ ଅୟାପ୍ପାଙ୍କ ଦର୍ଶନ କରିବାକୁ ଜଣେ ଭକ୍ତ ଯାଇଥିବା ବେଳେ ସେ ସେଠାରେ ଏହି ପୋଲିସ ଗାଡ଼ିର ଫଟୋ ଉଠାଇଥିଲେ। ଏହି ପୋଲିସ ଗାଡ଼ିଟି ଆୟସ୍ର କମ୍ପାନୀର ମିନି ବସ୍, ଯେଉଁଥିରେ ଗାଡ଼ିର ଆଗରେ ଓ ପଛରେ ପୋଲିସ ବୋଲି ଲେଖାଯାଇଛି। ହିନ୍ଦୁ ପୋଷ୍ଟ ନାମକ ଏକ ଟ୍ୱିଟର ହ୍ୟାଣ୍ଡେଲ କେରଳ ପୋଲିସର ଗାଡ଼ିରେ ଅଙ୍କାଯାଇଥିବା ଚିହ୍ନର ତୁଳନା ତାଲିବାନ ଦ୍ୱାରା ପ୍ରୟୋଗ କରାଯାଉଥିବା ଚିହ୍ନ ସହ କହିଛନ୍ତି। ଏହି ଟ୍ୱିଟର ହ୍ୟାଣ୍ଡେଲରେ ଏକ ଲେଖା ସହିତ କେରଳ ପୋଲିସର ଗାଡ଼ିରେ ଛପାଯାଇଥିବା ଇସ୍ଲାମୀ ଚିହ୍ନ ସହ ତାଲିବାନର ଚିତ୍ର ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ ତାଲିବାନର ବାହନ ଉପରେ ମଧ୍ୟ ସେହିପରି ସମାନ ଚିହ୍ନ ଥିବା ଦେଖିବାକୁ ମିଳୁଛି। ବିଜେପିର କେରଳ ରାଜ୍ୟ ସଭାପତି କେ ସୁରେନ୍ଦ୍ରନ ଏହି ପ୍ରସଙ୍ଗରେ ଟ୍ୱିଟ୍ କରି ପ୍ରତିକ୍ରିୟା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ KL01CT6687 ନମ୍ବରର ଏହି ଗାଡ଼ି କେରଳ ପୋଲିସର ମୁଖ୍ୟଙ୍କ ନାମରେ ପଞ୍ଜୀକୃତ ରହିଛି। ଏହି ଗାଡ଼ିକୁ ସବରିମାଲାରେ ଠିଆ କରାଯାଇଛି। ଏହି ଗାଡ଼ି ଉପରେ ଆପଣମାନେ ଜହ୍ନ ଓ ତାରା ଦେଖିପାରିବେ। କେରଳ ପୋଲିସର କଟ୍ଟରତାର ଏହା ଏକ ଉଦାହରଣ। କଟ୍ଟରପନ୍ଥୀ ଇସ୍ଲାମୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇର ଲୋକମାନେ ପୋଲିସ ଫୋର୍ସରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଏହି ପ୍ରସଙ୍ଗରେ ବିବାଦ ବଢ଼ିବା ପରେ କେରଳର ପୋଲିସ ମହାନିର୍ଦ୍ଦେଶକ ଅନିଲ କାନ୍ତ ମାମଲାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବାହନରେ ଏପରି ଚିହ୍ନ ଲଗାଇଥିବା ବ୍ୟକ୍ତିବିଶେଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଡିଜିପି ଏହି ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ପୋଲିସ କୌଣସି ପ୍ରକାରର ଧାର୍ମିକ, ରାଜନୈତିକ ବା ଜାତିର ଚିହ୍ନ ଲଗାଇବା ଉଚିତ ନୁହେଁ। ଯଦି କେଉଁ ପୋଲିସ ଗାଡ଼ିରେ ଏପରି ରହିଛି ତେବେ ସେ ସମ୍ପର୍କରେ ତୁରନ୍ତ ମୋତେ ରିପୋର୍ଟ କରନ୍ତୁ, ନହେଲେ ଉକ୍ତ ଗାଡ଼ିର ଡ୍ରାଇଭର ଓ ଅଧିକାରୀଙ୍କୁ ଏଥିପାଇଁ ଦାୟୀ ବୋଲି ଧରାଯିବ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।